ହାଏ ଫ୍ରେଣ୍ଡସ୍, ଆଜି ମଧ୍ୟରାତ୍ରିରୁ ଦେଶବ୍ୟାପୀ ଲାଗୁ ହୋଇଛି ବସ୍ ଫାଷ୍ଟ୍ୟାଗ୍ ସିଷ୍ଟମ୍। ଟୋଲ୍ ପ୍ଲାଜାରେ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ଏବଂ ଟୋଲ୍ ଟ୍ୟାକ୍ସକୁ ଅତି ସହଜ କରିବା ପାଇଁ ଫାଷ୍ଟ୍ୟାଗ୍ ସିଷ୍ଟମ୍ ରବିବାର ସୋମବାର ମଧ୍ୟରାତ୍ରିରୁ ଲାଗୁ ହୋଇଯିବ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଶନିବାର ଏ ସମ୍ପର୍କିତ ଏକ ବିଜ୍ଞପ୍ତି ଜାରି ହୋଇଛି। ସରକାର ଜାତୀୟ ରାଜପଥ ଉପରେ ଟୋଲ୍ ଦେୟ ପାଇଁ ବାଧ୍ୟତାମୂଳକ ଭାବେ ଫାଷ୍ଟ୍ୟାଗ୍ ଲାଗୁ କରିବାକୁ ଡିସେମ୍ବର 15 ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ପୂର୍ବରୁ ଏହାକୁ ଡିସେମ୍ବର 1 ନିର୍ଦ୍ଧାରଣ କରିଥିଲେ। ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ୍ ସଡ଼କ ପରିବହନ ଏବଂ ଜାତୀୟ ରାଜପଥର ଏକ ଫ୍ଲଗସିପ୍ କାର୍ଯ୍ୟକ୍ରମ ଅଟେ। ଏହି ମାଧ୍ୟମରେ ଟ୍ରାଫିକ୍ ମୁଭମେଣ୍ଟକୁ ସହଜ କରିବା ଏବଂ ରେଡ଼ିଓ ଫ୍ରିକ୍ୱେନ୍ସ ଆଇଡେଣ୍ଟିଫିକେସନ୍ ଟେକ୍ନୋଲୋଜି ମାଧ୍ୟମରେ ଟୋଲ୍ ଆଦାୟ କରାଯାଇଥାଏ। ଫାଷ୍ଟ୍ୟାଗ୍ ସାର୍ଟିଫିକେଟ୍ ବ୍ୟାଙ୍କ ଜାରି କରିଥାଏ ଏବଂ ଏହାର ଅଧିକ ରାଶି 100 ହୋଇପାରେ, ଯାହାକୁ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ NPCPI ଧାର୍ଯ୍ୟ କରିଥାଏ। ମାତ୍ର ଟ୍ୟାଗ୍ ଜାରି କରିବା ବାସ୍ତବିକ ଦର ବ୍ୟାଙ୍କ ନିଷ୍ପତ୍ତି ନେଇଥାଏ ଏବଂ ଭିନ୍ନ ଭିନ୍ନ ବ୍ୟାଙ୍କରେ ଏହାର ଦର ଅଲଗା ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ HDFC ବ୍ୟାଙ୍କ କୌଣସି କାର୍ ପାଇଁ ଫାଷ୍ଟ୍ୟାଗ୍କୁ ଏଭଳି ଭାବେ 400 ବିକ୍ରି କରିପାରେ। ଟ୍ୟାଗ୍ ଇନ୍ସୁରାନ୍ସ ଶୁଳ୍କ 100 ଫେରସ୍ତ ସିକ୍ୟୁରିଟି ଡିପୋଜିଟ୍ 200 ବୋଲ୍ଟ କ୍ରିଏଟ୍ କରିବା ସମୟରେ ରିଚାର୍ଜ 100